ମାଙ୍କୁ ମେଲାଣି ଦଶ ଦିନର ଲୀଳାଖେଳା ପରେ ବିଦାୟ ନେଉଛନ୍ତି ମା ଜଗଜ୍ଜନନୀ। ବାଜା ବାଣ ରୋଷଣରେ କମ୍ପୁଛି ପରିବେଶ। ମାଙ୍କୁ ମେଲାଣି ଭସାଣା ଶୋଭାଯାତ୍ରାରେ ମା ଜଗଜ୍ଜନନୀ। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରଠାରେ ସବୁ ମେଢ଼ ଏକାଠି ହେବା ପରେ ଭସାଣା ଶୋଭାଯାତ୍ରା ଚାଲିଛି। କୁଆଖାଇ ଏବଂ ଦୟା ନଦୀରେ ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଜା ବାଣ ଏବଂ ରୋଷଣରେ ଦୁଲୁକୁଛି ରାଜଧାନୀ। ମାଙ୍କ ଭସାଣା ଶୋଭାଯାତ୍ରା ଦେଖିବା ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ରାତି 12ଟା ସୁଦ୍ଧା ଭସାଣ କାର୍ଯ୍ୟକୁ ଶେଷ କରିବାକୁ ଯୋଜନା ରଖାଯାଇଛି। ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସେଠାରେ ଉପସ୍ଥିତ ଅଛନ୍ତି ମଳୟ ରଞ୍ଜନ ମହାନ୍ତି। ମଳୟ, ଆଜି ହେଉଛି ମାଙ୍କୁ ମେଲାଣି ଦିଆଯାଉଛି ଭସାଣା ଶୋଭାଯାତ୍ରାରେ ମା ଜଗଜ୍ଜନନୀ। ତେବେ ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର ଚିତ୍ର କିଭଳି ରହିଛି, କିଭଳି ଲୋକମାନେ ଉପଭୋଗ କରୁଛନ୍ତି ଏହି ଭସାଣାର ଶୋଭାଯାତ୍ରାକୁ? ବର୍ତ୍ତମାନ ଯିବା ଆରମ୍ଭ କଲେଣି, ସେମାନେ ଟୁଆର୍ଡସ୍ ଯାଉଛନ୍ତି ସିଆର୍ପି ଆଡ଼କୁ, କାରଣ ଯାହା ରୁଟ୍ ଲାଇନ୍ ଅଛି ସିଆର୍ପିକୁ ଯାଇ ସେମାନେ 8 ନମ୍ବର ଦେଇ ଗଙ୍ଗନଗରକୁ ଯିବେ ଏବଂ ସେଇଠୁ ଡାଇଭର୍ଟ ହେବେ। ଯିଏ ଚାହିଁବ କୁଆଖାଇକୁ ଯିବ ଏବଂ ଯିଏ ଚାହିଁବ ଦୟାରେ ବିସର୍ଜନ କରିବ। ସେଥିପାଇଁ ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ ପାରମ୍ପରିକ ନୃତ୍ୟ ଗୀତ ସହ ବିଭିନ୍ନ ପ୍ରକାର ଡିଜେକୁ ଲଗେଇ ନାଚି ଗାଇ ମାଙ୍କୁ ବିଦାୟ ଦେଉଛନ୍ତି ସେମାନେ, କାହିଁକିନା 5-4-5 ଦିନ ହେବ ଯେଉଁ ଉତ୍ସବ ଚାଲିଥିଲା ତାର ପରିସମାପ୍ତି ଘଟୁଛି, ପୁଣି ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାକୁ ଏନ୍ଜୟ କରିବା ପାଇଁ ଉପଭୋଗ କରିବା ପାଇଁ। କାରଣ ଦେଖନ୍ତୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖର ଯେଉଁ ଲୋକମାନେ ସେମାନେ 4-5 ଦିନ ହେବ ଯେଉଁଟା ମଣ୍ଡପରେ ଦେଖୁଥିଲେ, ଆଜି ମାଙ୍କୁ ବିଦାୟ ଦେବା ପାଇଁ ରାସ୍ତା କଡ଼ରେ 1000-1000 ଲୋକ ସମସ୍ତେ ଠିଆ ହୋଇଛନ୍ତି ଏବଂ ସମସ୍ତେ ଉପଭୋଗ କରୁଛନ୍ତି ଏଭଳି ଭସାଣି ଉତ୍ସବକୁ। ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ପଡ଼ିଆରୁ ଯେଉଁ ମେଳଣ ପଡ଼ିଆ ଅଛି ସେଉଠୁ 18ଟି ମେଳ ବର୍ତ୍ତମାନ ଯିବା ଆରମ୍ଭ କରିଛି ଟୁଆର୍ ସିଆର୍ପି ଆଡ଼କୁ। ଆମେ ଯଦି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା ଡକ୍ଟର, ସେମାନେ କିଭଳି ରିଆକ୍ଟ କରନ୍ତି ଏବଂ ଏହି ଉତ୍ସବକୁ କେତେ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜା ପରେ, କ'ଣ କହିବାକୁ ଚାହିଁବେ ଆପଣ? କେତେ ଅପେକ୍ଷା କରିଥାନ୍ତି, ଉତ୍ସବ କେମିତି ଏନ୍ଜୟ କରୁଛନ୍ତି? ବହୁତ ଭଲ, ଆଉ 4-5 ବର୍ଷ ହେଲା ଆମେ ଆସିକିରି ଦେଖୁଛୁ ଗାଁରୁ, ଆଉ ଆମକୁ ବହୁତ ଭଲ ଲାଗେ। ଆପଣ ପରିବାର ସହ ଆସୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପରେ ଭସାଣି ଉତ୍ସବ ଦେଖ କେତେ ଭଲ ଲାଗେ? ବଢ଼ିଆ ଭଲ ଲାଗେ, ବହୁତ ଭଲ ଲାଗେ। ସବୁ କେମିତି ଏନ୍ଜୟ କରୁଛନ୍ତି? ଭଲ ଲାଗେ, ମାଜା ବାଣ ଏବଂ ନାଚି ଗାଇକି ସମସ୍ତେ ଉପଭୋଗ କରୁଛନ୍ତି। ପୂଜା ସମିତିର ସଦସ୍ୟମାନଙ୍କ ସହିତ ଯେଉଁମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଦର୍ଶକ ଶ୍ରଦ୍ଧାଳୁ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ଦୁଃଖ ବି ରହିଛି, କାରଣ ମା ଗୋଟାଏ ବର୍ଷରେ ଥରେ ଆସିଥିଲେ, 4 ଦିନରେ ପଳେଇଛନ୍ତି ସେ, ତେଣୁ ସେ ଦୁଃଖ ବି ରହିଛି, ଦୁଃଖ ପରେ ସୁଖ ବି ରହିଛି ଏତିକି ଯେ ମାଙ୍କର ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି। ମ୍ୟାଡାମ, କେମିତି ଆପଣ ଏନ୍ଜୟ କରୁଛନ୍ତି ଉତ୍ସବକୁ? ଭଲ ଲାଗୁଛି, ମା ଦୁର୍ଗା ବିଦାୟ ଦେଉଛନ୍ତି, ଦୁଃଖ ଲାଗୁଛି, ଭଲ ଲାଗୁଛି। 4 ଦିନ ଆପଣ ଏନ୍ଜୟ କରୁଥିଲେ, ମାଙ୍କ ଦର୍ଶନ କରୁଥିଲେ, ଆଜି ବିଦାୟ ଦେଉଛନ୍ତି। ଛୋଟ ପିଲା ବି ଅଛନ୍ତି, ଆପଣ କେମିତି କେମିତି ଉପଭୋଗ କରୁଛ ଜାଗାରେ? ବହୁତ ଭଲ ଲାଗୁଛି, ଦୁଃଖ ଲାଗୁଛି ହେଲେ ଭଲ ଲାଗୁଛି। ବହୁତ ଭଲ ଲାଗୁଛି, ମାଙ୍କୁ ବିଦାୟ ଦେଉଛନ୍ତି। ସାମଗ୍ରିକ ଚିତ୍ର ଯଦି ଦେଖିବେ 18ଟି ମେଢ ବର୍ତ୍ତମାନ ଧୀରେ ଧୀରେ ସବୁ ବାହାରିକି ଟୁଆର୍ଡସ୍ ଆପଣଙ୍କର ସିଆର୍ପି ଆଡ଼କୁ ଯାଉଛନ୍ତି ନୟାପଲ୍ଲୀ ମେଲଣ ପଡ଼ିଆରୁ, ଏବଂ ଧୀରେ ଧୀରେ ସେମାନେ ଯେଉଁ ଜାଗାରୁ ଗଙ୍ଗନଗର ଯାଇକି ଗଙ୍ଗନଗରରୁ ଆପଣଙ୍କର କୁଆଖାଇକୁ ଡାଇଭର୍ଟ ହେବେ ଏବଂ ଗୟାକୁ ଡାଇଭର୍ଟ ହେବେ, ନିଜ ଇଚ୍ଛାରେ ସେମାନେ ସେଇ ଜାଗାକୁ ଯିବେ। ଏବଂ ତୀର ସେଇ ଯାଏ ବାଜା ବାଣ ନାଚି ଗାଇ ପାରମ୍ପରିକ ନୃତ୍ୟ ଡିଜେରେ ତାଳ ତଳେ ସେଇ ଯାଇ ସମସ୍ତେ ଯିବେ, ଏବଂ ଯାହା ଦୃଶ୍ୟ ରହିଛି ବର୍ତ୍ତମାନ ନୟାପଲ୍ଲୀ ମେଲଣ ପଡ଼ିଆର।